नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। आसंता काली 27 तारीख शनिवार मार्गशीर अष्टमी तिथि कालियार पोढ़ुआ प्रतिवर्ष परि महाप्रभु श्रीजगन्नाथ प्रथमाष्टमी पोढ़ुआ हुंती। एने ठाकुर मौला क्षेत्र कहुवा प्राचीर अधिष्ठाता देवता श्री माधव पीठर पोढ़ुआ भार श्रीक्षेत्र पहुंची। महाप्रभु श्रीजगन्नाथ श्रीबलभद्र देवी सुभद्रा सुदर्शन माधव भूदेवी और श्रीदेवी पाटवस्त्र श्रीमंदिर प्रशासन जरिया प्रदान कर प्रथमाष्टमी पूर्व दिन अर्थात सप्तमी तिथि श्री माधव जीव पीठर पोढ़ुआ भार सामग्री श्रीक्षेत्र पहुंची। से अरुआ चाउल बिरी नड़िया गुड़ पाचिला कदमी घी चंदन काठ पान गुआ अलैच लवंग और गोपाल बल्लभ पाई विभिन्न फल मूल तुलसी और पद्म फूल रही। आज सका 7:30 मिनिट्रे माधव मंदिर भार और शोभायात्रा आरंभ हो श्रीक्षेत्र पहुंची। भोई सेवक मैंने आगे पताका धरी गड़ुआ सेवक पाइक आखड़ा कर बाटे रामताली लौड़ी प्रदर्शन कर संकीर्तन दल शोभायात्रा श्रीक्षेत्र पहुंची। ढोलिया और महुरी मंगलवाद्य बजाई 8 जन बेहरा निष्ठार सह उपवास व्रत पाई एहि दिव्य भारवाणी श्रीक्षेत्र पहुंची। अल्प संख्यक छतीसा निजोग सेवक भक्त और श्रीजगन्नाथ प्रेमी एथिरे सामिल होती। चारि छक चंद्रमौली बालीघाई दे शोभायात्रा आसीथिला। अपराह्न 2:30 मिनिट्रे गुंडीचा मंदिर निकटरे पहुंचिबा परे सेठारु दिन 3टारे द्वितीय पर्याय शोभायात्रा आरंभ होइथिला। अपराह्न 4टा सुद्धा प्रभुंक पोढ़ुआ भार श्रीमंदिर कार्यालय पहुंचि जाइथिला। आसंता काली प्रथमाष्टमी रे श्रीमंदिर कार्यसूची अनुसारे महाप्रभु ठारे पोढ़ुआ वस्त्र लागी करा जिवो। एही महार्घ्य तथा दुर्लभ अवसर को सारा प्राची अंचल रे खुशी और आनंदर सह पालन करा जाइछि। कोविड कटकणा मानी अल्प संख्यक भक्त और सेवक को नहीं एही यात्रा आरंभ होइथिला। एही यात्रा श्री श्री नियाली माधवानंद जीव परिषद पक्षरु आरंभ करा जाइछि।
ଆପଣ କହିଛନ୍ତି ମନ୍ଦିର ପ୍ରଶାସନ ସ୍ୱୀକାର କରୁଛି କରୁନାହିଁ ବୋଲି କୁହାଯିବ ନାହିଁ। ମନ୍ଦିର ପ୍ରଶାସନ ତ ଆମର ଭାରକୁ ଗ୍ରହଣ କରୁଛି। ସବୁ ବର୍ଷ ଆମର ଆମେ ଦେଉଥିବା ପାଟ ବସ୍ତ୍ର ଯେଉଁଙ୍କୁ ପିନ୍ଧା ଯାଉଛି ତାଙ୍କୁ, ତେଣୁ ଇଏ ହେଉଛି ଭକ୍ତିଭାବର ଠାକୁର। ସେ ପ୍ରମାଣ ଆବଶ୍ୟକ କରେ ନାହିଁ, ସେ ଆପଣ ପ୍ରମାଣ ଖୋଜିବାର ଆବଶ୍ୟକତା ନାହିଁ। ଇଏ ଭକ୍ତିର ନୈବେଦ୍ୟ, ସେ ବିଶ୍ୱ ନିୟନ୍ତାକୁ ଯିଏ ଯେଉଁ ରୂପରେ ଡାକେ ସେ ତାକୁ ସେହି ରୂପରେ ଦର୍ଶନ ଦିଅନ୍ତି। ଆମେ ପ୍ରାଚୀ ଅଧିବାସୀ ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ। ଆମର ବିଶ୍ୱାସ ଅଛି ସେ ଦିନେ ଦିନେ ନିଶ୍ଚୟ ପ୍ରାଚୀ ଉପତ୍ୟକାରେ ଭଣଜା ରୂପରେ ଲୀଳାଖେଳା କରିଛନ୍ତି ଏବଂ କରିବେ ମଧ୍ୟ, ଏବଂ ଆମେ ତାଙ୍କୁ ଭଣଜା ରୂପରେ ପାଇ ଗର୍ବିତ। ଏଠି କେବେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ। ଇଏ ଭକ୍ତି ଏବଂ ହୃଦୟର ସମର୍ପଣର କଥା, ଭକ୍ତି ଏବଂ ହୃଦୟର ଆବେଗର କଥା। ଯେଉଁଠି ଭକ୍ତି ଆଉ ସମର୍ପଣର କଥା ଆସେ ସେଠି କୌଣସି ପ୍ରକାର ପ୍ରମାଣର ଆବଶ୍ୟକତା ଆସେ ନାହିଁ। ସ୍ଥାନୀୟ 28 ନମ୍ବର ୱାର୍ଡରେ ଅବସ୍ଥିତ ଶିରିଡି ସାଇ ସଂସ୍ଥାନର ନବନିର୍ମିତ ସାଇ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯୋଗଦାନ କରିଛନ୍ତି। ଶ୍ରୀ ମହାନ୍ତି ମନ୍ଦିର ବେଢ଼ାରେ ପହଞ୍ଚିବା ପରେ ଶ୍ରୀଫଳ ଭାଙ୍ଗି ଫଳକ ଅନାବରଣ କରିଥିଲେ। ଶ୍ରୀ ମହାନ୍ତିଙ୍କ ସହ 28 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଦୀପ୍ତ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସାଇ ମନ୍ଦିର ପରିସରରେ ନବନିର୍ମିତ ନବଗ୍ରହ ଓ ଶିରିଡି ସାଇଙ୍କୁ ମନ୍ତ୍ରୀ ଦର୍ଶନ କରିବା ସହ ଜଗତର ମଙ୍ଗଳ କାମନା କରିଥିଲେ। ନବନିର୍ମିତ ମନ୍ଦିର ଚୂଡ଼ାରେ ନୂତନ କଳସ ନୀଳଚକ୍ର ସ୍ଥାପନ କରାଯାଇ ପତାକା ସଂଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରି ଭଜନ ଜଣାଣ ସଂକୀର୍ତ୍ତନ ମାଧ୍ୟମରେ ପରିକ୍ରମା କରିଥିଲେ।
ट्रेड यूनियन रो संयुक्त किसान मोर्चा पुरी शाखा पक्षर आज विजय दिवस पालन करा जाय छी। केंद्र सरकार विरोधी को चाप आगरे मुंड नुआई कला कृषि आईन को प्रत्याहार नहीं घोषणा करथिबा हेतु एहाकु विजय दिवस भावे कृषक संगठन माने पालन करछन्ती। तेबे केवल कृषि आईन नुहे नुआ श्रमिक आईन को मध्य केंद्र सरकार प्रत्याहार न कले आहुरी जोरदार आंदोलन हेबो बोली संयुक्त किसान मोर्चा पुरी शाखा पक्षर कहा जाय छी। सेपरि एमएसपी आईन कार्यकारी लक्ष्मीपुर खेरी कृषक गणहत्या निरपेक्ष तदंत दाबी मध्य करा जाय छी। पुरी रे थिबा विभिन्न वाम दल रो प्रमुख नेता श्रीकांत परिजा शरत रायगुरु जगन्नाथ देव प्रमुख नेतृत्व रे पुरी जिलापाल कार्यालय आगरे 26 नवंबर को विजय दिवस भाव मिलित किसान मोर्चा पुरी शाखा पक्ष पालन करा जाय छी। आजि विक्षोभ होउछि ऐतिहासिक विजय होइछि चासी आंदोलन रो। केंद्र सरकार चासी मानक विरुद्ध रे जो आईन आनिथिले बर्षे तमाम आजिर दिन में गला वर्ष आरंभ होता आंदोलन बर्षे पूरला केन्द्र सरकार नतमस्तक आईन की प्रत्याहार कले आम से कथा आज विजय उत्सव पालन करने सहित आम दाबी करूँ स्वामीनाथन कमिशन रो सुपारिश अनुजाई एमएसपी मिनिमम सपोर्ट प्राइस आईन आण एवं कृषक श्रमिक मान संपर्क जो चारोटी लेबर कोड आनी चो ए कोड मध्य सम परिमाण रे श्रमिक मानकर विरोधी ए कोड को तुरंत प्रत्याहार कर यही दाबी नहीं ता सहित दरदाम जो भाई भाव बढ़ुची या नियंत्रण कर सरकार अपारगता या नियंत्रण कर ताहले लोके संतुष्ट हे नहले आमर आंदोलन राज रास्ता रे भली भाबे चालिबो आंदोलन आहुरी जोरदार हबो। ब्रजबंधु प्रधान जिला संपादक एआईटी आज धारणा मुख्य लक्ष्य कौन रही है आपर आज धारणा हूँ मोदी सरकार देशर कृषक मानक विरुद्ध श्रमिक मानक विरुद्ध जो कला आईन आनी जो कला आईन विरुद्ध दीर्घ एक वर्ष धरी आंदोलन चलता बीजेपी अत्याचार एवं आंदोलन में सामिल हो सात लोक शहीद हेले आज बीजेपी बाध्य तार पराजय पर उपनिर्वाचन भोट पर बीजेपी देशर लोप पाई जाणापर चाषी आंदोलन पाखे आत्मसमर्पण करी मानक विजय की विजय उत्सव एवं संपूर्ण कला आईन की बात कृषक विरोधी कृषि आईन एवं श्रमिक विरोधी कला आईन भी बीजेपी सरकार बातिल करा पर्यंत यह आंदोलन बलवत्तर रहा ये हूँ आज विजय दिवस घोषणा कर। पुरी रेल स्टेशन नाम पुरी सह श्री जगन्नाथ धाम जोड़ी श्री जगन्नाथ धाम पुरी रेल स्टेशन नामकरण प्रसंगे श्री जगन्नाथ सेना को रेल मंत्री दुई केंद्र मंत्री चिट्ठी लिखि जणाइछन्ति। श्री जगन्नाथ सेनार आवाहक प्रियदर्शन पटनायक चिट्ठी रो उत्तर रे दुई केंद्र मंत्री को धन्यवाद जणाइछन्ति। ए संपर्क रे जगन्नाथ सेनार आवाहक प्रियदर्शन पटनायक कहन्ति नमस्कार जय जगन्नाथ बड़ विनम्रता सहित आपण समस्त खुशी खबर जणाउछु जे आमे पूरी श्री जगन्नाथ सेना पक्षर जाकि जो भाई भाव में केन्द्र शिक्षामंत्री और केन्द्र रेलमंत्री की पूरी रेल स्टेशन नाम श्री जगन्नाथ धाम पूरी करने दाबीपत्र देवासह जो भेट होकर आलोचना करूँ तार आज चिठी आसी से चिठीर उत्तर रेलमंत्री और केन्द्र शिक्षामंत्री
ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଚିଠି ନମ୍ବର 827/17/2021 ଏବଂ ଚିଠି ନମ୍ବର 2921 ଏହି ଚିଠିରେ ସେ ଦର୍ଶାଇଛନ୍ତି ଯେ ଶିକ୍ଷାମନ୍ତ୍ରୀ ମଧ୍ୟ ଯାଇକି ରେଳମନ୍ତ୍ରୀଙ୍କ ସାଙ୍ଗେ କଥା ହୋଇଛନ୍ତି ଏବଂ ଆମେ ଯେଉଁଭଳିଆ କଥା ହୋଇଥିଲୁ ତା'ର ଉତ୍ତର ମଧ୍ୟ ଦେଇଛନ୍ତି ଯେ ଏଇ ପୁରୀ ରେଳ ଷ୍ଟେସନର ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ପୁରୀ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ ସେ ବାବଦରେ ବିଭାଗୀୟ କାର୍ଯ୍ୟାଳୟମାନଙ୍କୁ ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗଗୁଡ଼ିକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ମଧ୍ୟ ଆଗକୁ ବଢ଼ିବ ଏବଂ ଏଥିପାଇଁ ତା'ର ଉତ୍ତର ମଧ୍ୟ ସେ ରଖିଥିବାରୁ ଆମେ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହାସହ କେନ୍ଦ୍ର ରେଳମନ୍ତ୍ରୀ ଆମକୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅବଗତ କରିବା ପାଇଁ ଘଟଣାକୁ କହିଥିଲେ ଆମେ ସେଥିପାଇଁ ରାଜ୍ୟର 5G ସଚିବ ଶ୍ରୀ ଭି କେ ପାଣ୍ଡିଆନ୍ ସାର୍ଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ପୁରୀର ଐତିହାସିକ ପୁରୀର ଇତିହାସକୁ ବଦଳିବା ପାଇଁ ଏକ ନୂଆ ଇତିହାସ ରେଳ ଷ୍ଟେସନ ତିଆରି କରିବା ପାଇଁ ଏବଂ ଧାମର ନାଁ ରଖିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀ ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଆମର ଚାଲିଥିଲା ତାହା ସଫଳ ହେବାକୁ ଯାଉଛି ସେଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏହା ସହିତ ଆମେ ଆଉ 4-5 କଥା ମଧ୍ୟ କହିଥିଲୁ ତାଙ୍କୁ ଯାହା ହେଲା ଯେ ପୁରୀର ରେଳ ଓଭରବ୍ରିଜ୍ ଜଲ୍ଦି କରାଯାଉ ଏବଂ ପୁରୀ କୋଣାର୍କ ରେଳ ପ୍ରକଳ୍ପ ମଧ୍ୟ ଜଲ୍ଦି କରାଯାଉ ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯାଉ ଏହା ସହିତ ପୁରୀ ଲୋକଙ୍କୁ ଷ୍ଟେସନରେ ବିଭିନ୍ନ କାର୍ଯ୍ୟକ୍ରମରେ କାମ ଯୋଗାଇବା ସହ ବିଭିନ୍ନ ଦାୟିତ୍ୱ ଦେବାକୁ ମଧ୍ୟ କହିଥିଲୁ ସବୁ କଥା ଆଲୋଚନା ହୋଇଥିଲା ଏବଂ ଭଗବାନଙ୍କ ଦୟାରୁ ଜଗନ୍ନାଥଙ୍କ ଦୟାରୁ ଏ କାର୍ଯ୍ୟ ଆଗେଇ ଚାଲିଛି ସଫଳ ମଧ୍ୟ ହେବ ଆପଣ ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କ ସହଯୋଗ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇକରି ଏ ଶୁଭ କାର୍ଯ୍ୟରେ ସାମିଲ ହେବାକୁ ବିନମ୍ର ପ୍ରାର୍ଥନା ପୁରୀ କୋଣାର୍କ ବେଳାଭୂମି ମାର୍ଗସ୍ଥିତ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ମହାବିଦ୍ୟାଳୟ ପକ୍ଷରୁ 60ତମ ଜାତୀୟ ଫାର୍ମାସି ସପ୍ତାହ ଉପଲକ୍ଷେ ଅନୁଷ୍ଠାନ ସଭାକକ୍ଷଠାରେ ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଫାର୍ମାସିଷ୍ଟମାନେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଅଭିନ୍ନ ଅଙ୍ଗ ଶୀର୍ଷକ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭୁବନେଶ୍ୱରର GDC ଫାର୍ମାକୋଲୋଜି ପ୍ରଫେସର ଡକ୍ଟର କ୍ଷୀରୋଦ ବିହାରୀ ସାଠୁଆ ମୁଖ୍ୟ ଅତିଥି ଭାବରେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆଜିର ଫାର୍ମାସିଷ୍ଟମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିପରି ଗୁରୁ ଦାୟିତ୍ୱ ତୁଲାଇଥାନ୍ତି ତାହା ବର୍ଣ୍ଣନା କରିବା ସହିତ 60ତମ ଜାତୀୟ ଫାର୍ମାସି ସପ୍ତାହ ଉପଲକ୍ଷେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ ଅତିଥିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ପୁରୀର UPHC ମେଡିକାଲ ଅଧିକାରୀ ଡକ୍ଟର ସୁନୀଲ ତରାଇ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜକୁ ସୁସଂଗଠିତ ଭାବେ ସେବା ମନୋବୃତ୍ତି ନେଇ ଫାର୍ମାସିଷ୍ଟର ଦାୟିତ୍ୱ ସଠିକ୍ ଭାବେ ତୁଲାଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ ଅନିମା ଦାସ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଉପଯୁକ୍ତ ଅଧ୍ୟୟନ କରି ଜଣେ ସୁନାମଧନ୍ୟ ଫାର୍ମାସିଷ୍ଟ ଭାବେ ନିଜକୁ ପରିଚୟ ଦେବା ସହ ସମାଜର ଅସହାୟ ଗରିବ ରୋଗୀ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ରଞ୍ଜନ କୁମାର ଜେନା ଓ ଡକ୍ଟର ଚିନ୍ମୟ କେଶରୀ ସାହୁ ଆଜିର ସଭାରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ ନିଜକୁ ସମର୍ପିତ ମନୋଭାବ ନେଇ ଅଧ୍ୟାପକମାନଙ୍କ ସହିତ ନିଜର ଯେକୌଣସି ପାଠ୍ୟ ସମ୍ବନ୍ଧୀୟ ସନ୍ଦେହକୁ ଦୂର ନିମନ୍ତେ ଉତ୍ତମ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟାପକ ଦେବାଶିଷ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସିଦ୍ଧେଶ୍ୱର ପଟ୍ଟଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଅସିତ କୁମାର ଷଡ଼ଙ୍ଗୀ, ଅଧ୍ୟାପିକା ସୁନିତା ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିପୂର୍ବରୁ ମହାବିଦ୍ୟାଳୟ
ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।